ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା। ମୁଁ ଏବେ ଆପଣଙ୍କୁ ମୋର ଗୋଟିଏ ଛୋଟ ରେସିପି ଦେଖାଇବାକୁ ଚାହୁଁଛି। ଏଇ ରେସିପିର ନାମ ହେଲା ନଡ଼ିଆ ବରା। ଦେଖନ୍ତୁ, ଏଇଥିରେ ମୁଁ ଫାଳେ ନଡ଼ିଆ, 3 ଚାମଚ ଅରୁଆ ଚାଉଳ, 1/2 ଚାମଚ ଜିରା, 2 ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଗୋଳାଇ ରଖିଛି। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍କୁ ପ୍ରଥମେ ଆମେ ହାଇ ରଖିବା, ତାୱା ଗରମ ହେବା ପର୍ଯ୍ୟନ୍ତ। ତାୱା ଦେଖନ୍ତୁ ଗରମ ହୋଇ ଆସିଲାଣି ମଧ୍ୟ। ସେଥିରେ ମୁଁ ଫ୍ରିଡମ୍ ତେଲ ଆଡ୍ କରୁଛି। ତେଲ ମଧ୍ୟ ଗରମ ହୋଇ ଆସିଲାଣି, ଟିକେ ସିମ୍ କରିଦେବା ଗ୍ୟାସ୍କୁ। ତାପରେ ବରା ପରେ ପତଳା ପତଳା କରିଦେବା। ସୁନ୍ଦର ଭାବରେ ଆମେ ତାକୁ ଗୋଲ କରିଦେବା ପତଳା ପତଳା ଭାବରେ। ଚାରିପଟ ବି ଟିକେ ତେଲ ବୁଲାଇଦେବା, ଗ୍ୟାସ୍କୁ ହାଇ କରିଦେବା। ଏବେ ଦେଖନ୍ତୁ ବରାର ଚାରିପଟ ଗୋଲ୍ଡେନ୍ କଲର୍ ହୋଇଆସିଲାଣି। ଏବେ ତାକୁ ଆମେ ଉଠାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହୋଇଯାଇଛି, ବଢ଼ିଆ ସ୍ମେଲ୍ ବି ହେଉଛି। ଏବେ ଦେଖନ୍ତୁ ହୋଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏ ପିଠା ତ ମୋତେ ବି ଭାରି ପସନ୍ଦ, ଆପଣମାନଙ୍କୁ ବି ଭାବୁଛି ବହୁତ ପସନ୍ଦ ହେବ। ଯଦି ଭଲ ଲାଗୁଥାଏ ତାହେଲେ ମୋତେ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।